ଗୁଲୁଆଙ୍କ ଗଲୁ ଦୋଷ ଯେତିକି ନଥିଲା, ସେ ଜଣେ ୟୁଟ୍ୟୁବର, ସେ ଫିଲ୍ମ ଷ୍ଟାର ନୁହଁ। ଫିଲ୍ମ ଫିଲ୍ମ କରନ୍ତି। ନା ନା, ଫିଲ୍ମ ଏବେ କରିଛନ୍ତି। ଏବେ କରିଥିଲେ ଚାରିଧାମ, ତାକୁ ତାପସ ସରଗରିଆ ନେଇଥିଲା। ଗଲୁ ଦୋଷ ବାହାରିବ ଯାହାର, ସିଏ ବମ୍ବୁ ନବ, କେହି ଅଟକେଇ ପାରିବେନି। ଆଉ ଦ୍ୱିତୀୟ କଥା, ମାନେ ସିଏ ଛାଡ଼, ରାବଣ ସବୁଠୁ ବଡ଼ ହେଲା। ରାବଣ ତାର ଗଲୁ ଦୋଷ ଯେତେବେଳେ ବାହାରିଲା, କାଠ ହେଲିକପ୍ଟର ନେଇ ସୀତାମାତାକୁ ଟାଣି, ଜଟାଇକୁ ଆଣି ଦଶ ମୁଣ୍ଡ ସଫା ହେଇଗଲା। ଫେରେ ସିଏ ରାଣୀ ହଂସପୁରକୁ ନେଇନଥିଲା କାହାକୁ, ସୀତାମାତାଙ୍କୁ ଅଶୋକ ବନରେ ବସେଇଥିଲା ରାକ୍ଷସ ପୁଳାଇ ଜଗେଇକି। ତ ଏଠି ଯଦି ଗୁଲୁଆ ଯୋଉ କୁହେ, ତମେ କହୁଛ ଯେ ମୋର ଟିକେ ନାଳ ଅଂଶ ଅଛି, ତ ନାଳାଂଶ ଯୋଉ ଅଛି, ସେ ନାଳାଂଶ ସେ ୟୁଟ୍ୟୁବରେ ଭଲ ଲାଗିବ। କିନ୍ତୁ ସିନେମା ଦୁନିଆରେ ସିନେମା କଳାକାର ହେବା ପାଇଁ, ସିନେମା ଷ୍ଟାର ହେବା ପାଇଁ ଅନୁଭବ ମହାନ୍ତି ଅକ୍ଳାନ୍ତ ପରିଶ୍ରମ କରି ପ୍ରୁଭ୍ କରିକି ହେଇଛନ୍ତି। ତ ତମେ ତାଙ୍କ ସାଙ୍ଗେ ଗୋଟେ ସିନେମା କରି ଭାବିଦେଲ ମୁଁ ଅନୁଭବ ହେଇଯିବି, ସେଇଟା ଭୁଲ। କାହିଁକି ନା ସେ ଗୋଟିଏ ସିନେମା କଲା ପରେ ତାଙ୍କ ଆଟିଚ୍ୟୁଡ୍ ଚେଞ୍ଜ ହେଇଛି। କିଏ ଫୋନ୍ କଲେ ଉଠେଇବେ ନାହିଁ, ବହୁତ ଆକ୍ଟିଭିଟି। ଆମ ଗୁଲୁଆ ଭାଇ ଯୋଉଦିନ କାନ୍ଦିକି କହିଲେ ଯେ ମୋତେ କୋଟିଏ ଟଙ୍କା କିଏ ବଟି ମାଗୁଛି, ମୋ ମୁଣ୍ଡ ଖରାପ, ଏ ଶଳା ବଟି ମାଗିବା ଲୋକ ତ ମୁଁ ଜଣେ, ସନି ମହାସେନା, ମିଟୁ ମିଥୁନ ଭାଇ ଓଡ଼ିଶା। ତ ମୁଁ ଲଗେଇକି ତାଙ୍କୁ ବୁଝିବାକୁ ଚାହିଁଲା ବେଳକୁ ସିଏ ଆଉ ଫୋନ୍ ମୋର ଉଠେଇଲେ ନାହିଁ। ତାପରେ ଜାଣୁ ଜାଣୁ ତାଙ୍କ ସ୍ତ୍ରୀ ତାଙ୍କୁ ବଟି ମାଗୁଛନ୍ତି। ଆରେ ଭାଇ, ସ୍ତ୍ରୀ ତ ସବୁଦିନ ଆମଠୁ ବଟି ନେଉଛି। ଘରୁ ଅବିକା ଆଇଲି, 500 ଦେଇକି ଆଇଲି। କାହିଁକି କହିଲ? ତିନିଟା ଛୁଆ ଚଳେଇବ। ତେଣୁକରି ସ୍ତ୍ରୀକୁ ଆପଣ ସବୁବେଳେ ମୁଣ୍ଡରେ ରଖିବା ଦରକାର, କାହିଁକିନା ଆପଣ ଅସୁବିଧା ବେଳେ ସେଇ ସାଥ ଦବ। ଏ ଯୋଉ ବାହାର ଲୋକ କେହି ସାଥ ଦେବେ ନାହିଁ। ଏଇଟା ଆସିବା ଉଚିତ ନୁହଁ ବାହାରକୁ। ଘର କଥା ଘରେ ଆପଣ କଳି ହଉନି। ଯୋଉମାନେ ତମେ ତ ୟଙ୍ଗ ମାସ୍ ଗୁଡାକ, ଏ କବେ ସୁରଇ ଭଳିଆ। ତେଣୁକରି ଯୋଉମାନେ ବାହା ହେଇଛ, ଆପଣ ବି ଡେଲି କଳି ହଉଛି ସକାଳୁ ରେଡି। ତା କାରଣ କ'ଣ ନା ସ୍ତ୍ରୀ କି ଯଦି ଆପଣ, ସ୍ତ୍ରୀ କି ଯଦି ଆପଣଙ୍କୁ ତ ଆଉ ଶ୍ରୀଦେବୀ ଫଟୋ ଦିଆହବନି, ବୁଝିପାରିଲ କି? ତେଣୁ ଯୋଉ ସ୍ତ୍ରୀ ଭଗବାନ ଆପଣଙ୍କ ପାଇଁ ଗଢ଼ିଛି, ଆପଣ ନିଜକୁ ନିଜେ ଭାବନ୍ତୁ ଯେ 15 ବର୍ଷ ତଳେ କପିଲ ଶର୍ମା କ'ଣ ଥିଲା, ଆଜି କ'ଣ ହେଲା। ତେଣୁକରି ତମେ ଯଦି ନିଜକୁ ଷ୍ଟାର ଭାବିଲ, ତାହେଲେ ଆଉ ବମ୍ବୁ ନେଲ। ପରକୀୟା ପ୍ରୀତି ଯିଏ ରଖିଛି, ସେ ନାମ ନେଇଛି, ରଖିବା ଉଚିତ ନୁହଁ। ସ୍ତ୍ରୀ କି ମୁଁ ଏତିକି ତମ ମାଧ୍ୟମରେ କହୁଛି, ଗୁଲୁଆ ସାନ ଭାଇଟା ମୋର, ଅବିକା ସବୁ କମ୍ପ୍ରମାଇଜ ହେଇ ଫେରେ ଯାତ୍ରା ଚାଲୁ। କାରଣ ସେ 100 ଟଙ୍କାରୁ ଆଜି କୋଟିପତି ତମେ ହେଇଛ। ଏ ସେ ଆହୁରି କମେଡି କରିବ। ଏଇଟା ବା କମେଡି, ଏଇ ଯୋଉଟା କରିଥିଲା ସେଇଟା କମେଡି। ତମେ ସେଇଟାକୁ ସିରିୟସରେ କାହିଁ ନଉଛ? କହିବା ଉଚିତ ନୁହଁ। କାହିଁକି କହିଲ? ସ୍ତ୍ରୀ ଯେତେବେଳେ ସୁପନେଖା ଅଛି, ତ ସୁପନେଖା ସିଏ ତା ସ୍ୱାମୀକି ନାକ ଯୋଉ କଟା ହେଇଥିଲା ଲକ୍ଷ୍ମଣ କେସଟା। ତେଣୁକରି ଏମିତି କହିବା ଉଚିତ ଆପଣଙ୍କୁ ନୁହଁ। କେମିତି ଲାଗେ?